हाय जय जगन्नाथ। मु संजय कुमार। मु आज बुलिବାକୁ ଆସିଲା ବେଳେ ଜବରି ଖରା ହେଇଛି। ଏ ଖରାରେ ବୁଲି ହଉନି। ସାଙ୍ଗରେ ବି ପାଣି ବୋତଲ ଆଣିନି। ଆଉ ଦେଖନ୍ତୁ କି ଖରା, ପବନ ଟିକେ ହଉଛି ବୋଲି ବୁଲି ହଉଛି। ଆଉ ପୁରୀରେ ଗୋଟେ ଭଲ ଜିନିଷ ଅଛି, ଯୋଉଟା କି ଖରାରେ ଯେତେ ଯୁଆଡେ ବୁଲିଲେ ବି ଆପଣଙ୍କର ପ୍ରତି 100 ମିଟର 200 ମିଟର ଭିତରେ ଆପଣଙ୍କୁ ଦହିପଣା ମାନେ ବହୁତ ଭଲ ଦହିପଣା ମିଳିବାର ସୁଯୋଗ ମିଳିବ। ମାନେ ପିଇବେ, ମାନେ ପ୍ରତି 100 ମିଟର 200 ମିଟରରେ ଆପଣଙ୍କର ଦହିପଣା ଗୋଟେ ଗୋଟେ ଖୋଲା ହେଇଛି। ସମସ୍ତେ ଫ୍ରିରେ, ବିନା ପଇସାରେ ଆପଣ ପିଇ ପାରିବେ। ଆଉ ମୁଁ ବି ଯାଉଛି ଆଜି ଗୋଟେ ଆଗରେ ଯୋଉଠି ବାଟରେ ପଡିବ ସେଇଠି ଆଜି ଟିକେ ପିଇକି ଦହିପଣାର ମଜା ନେବା ଆଜି। ଆପଣ ବି ଯାଆନ୍ତୁ, ବଢିଆ ଭଲ ଲାଗୁଛି, ବଢିଆ କରୁଛନ୍ତି। 2 କିଲୋମିଟର ଆସିଲିଣି, କିନ୍ତୁ ଆଜି କଣ ଦହିପଣା ମିଳିବନି ବୋଧେ, ଆଜି ଭାଗ୍ୟରେ ନାହିଁ ପିଇବା ପାଇଁ। ଆଜି କଣ ବନ୍ଦ କରିଛନ୍ତି ନା କଣ, ଆଜି ଖୋଲି ନାହାନ୍ତି କେହି। ଆଉ ଫ୍ରିରେ ପିଇବି ବୋଲି ଖରାରେ ବୁଲି ବୁଲି ଆସିଛି। ହଉ ହଉ ଦେଖନ୍ତୁ, ହାଲିଆରେ ଗଛ ଛାଇରେ ଟିକେ ଠିଆ ହେଇ ପଡିଛି। ଗଛ ଦେଖନ୍ତୁ, ପବନ ହଉଛି, ଭଲ ଲାଗିଲା ଟିକେ ଠିଆ ହେଇକି। ଏଇଟା ହଉଛି ମଙ୍ଗଳାହାଟ, ପୁରୀ ମଙ୍ଗଳାହାଟ ଛକରୁ ଟିକେ ଆଗକୁ ଆସିଛି। ହଉ ଆଉ ଟିକେ ଆଗକୁ ଯିବା, କାଳେ ଆଗରେ ଥିବ। ହଉ ଟିକେ ମୁଁ ପହଞ୍ଚିଲି ଯୋଉଠି ଦହିପଣା ମିଳୁଛି। ଦେଖନ୍ତୁ ଏଇଠି ଓମ୍ ଶ୍ରୀ ସାଇ ବାବା, ଓମ୍ ଶ୍ରୀ ସାଇରାମ ଜଳ ସେବା, ଖଡ଼ିପଦା ପୁରୀରେ। ଦେଖନ୍ତୁ ପିଇବା ଟିକେ କେମିତି ଲାଗୁଛି ଦେଖିବା। ଭାଇ ଗୋଟେ ଦିଅନ୍ତୁ। ଏଇଟା ଫ୍ରିରେ ମିଳୁଛି। ଦେଖାଯାଉଛି ତ ଭଲ ଟେଷ୍ଟି, କିନ୍ତୁ ଟେଷ୍ଟି ହେଇଥିବ।